ମାନିର ଆଗରେ ମହାଲୁଟ୍ ଧମାକା ଭିଡ଼ିଓକୁ ମହାଲୁଟ୍ ଧମାକା ଭିଡ଼ିଓକୁ ଯେ ଆପଣମାନଙ୍କୁ ୱେଲକମ୍ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଦୁଇଟି ଲୁଟ୍, ଯେଉଁ ଲୁଟ୍ ଭେରିଫାଏଡ୍ ଲୁଟ୍ ଆଣ୍ଡ ଇନଷ୍ଟାଣ୍ଟ ପେମେଣ୍ଟ କହିବାକୁ ଗଲେ ଆପଣମାନଙ୍କୁ ଦେବ, ଆଉ ବିଗେଷ୍ଟ ଲୁଟ୍ ମିନିମମ୍ ତ 500 ସମସ୍ତଙ୍କୁ ପ୍ରଫିଟ୍ ହେବ ହିଁ ହେବ। ତ ଚାଲନ୍ତୁ ଡେନ୍ରେ କରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି ସମସ୍ତେ ଆମର ଯେଉଁ ଗିଭ୍ୱେ ରହିଥିଲା ସେ ଗିଭ୍ୱେର ୱିନର୍କୁ ଆନାଉନ୍ସ କରିଦେବା। ତ ସିମ୍ପୁଲ୍ କଥା, ମୁଁ ଏ ଭିଡ଼ିଓର ଲିଙ୍କକୁ କପି କରିଦେଉଛି, ସିମ୍ପୁଲ୍ ସାର୍ ସେୟାର ଉପରେ କ୍ଲିକ୍ କଲି, ସେୟାର ଉପରେ କ୍ଲିକ୍ କଲାପରେ ଆପଣମାନେ କପି ଲିଙ୍କ କଲି କମେଣ୍ଟ ଫିକର ୱେବସାଇଟ୍ ଗଲି, ତାପରେ ଏବେ ଲିଙ୍କକୁ ପେଷ୍ଟ କରି ଗେଟ୍ ୟୁଟ୍ୟୁବ୍ କମେଣ୍ଟ ଉପରେ ଟ୍ୟାପ୍ କରିଦେଲି। ଗେଟ୍ ୟୁଟ୍ୟୁବ୍ କମେଣ୍ଟ ଉପରେ ଟ୍ୟାପ୍ କଲା ପରେ ମୋ ସାମ୍ନାରେ 29 ୟୁନିକ୍ କମେଣ୍ଟ ଆସିଯାଇଛି। ତ ମୁଁ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିଦେଲି, ଷ୍ଟାର୍ଟ ଉପରେ ବଟନ୍ରେ କ୍ଲିକ୍ କଲା ପରେ ଯିଏ ବି ଫାର୍ଷ୍ଟ 4 ୱିନର୍କୁ ମୁଁ ଇନଷ୍ଟାଣ୍ଟ ପେଟିଏମ୍ କ୍ୟାସ୍ ଦେଇଦେବି। ଓକେ, 5,000 କହିଦେଇକି ପେଟିଏମ୍ କ୍ୟାସ୍ ଲେଖା ତାକୁ ମିଳିଯିବ। ତ ଫାର୍ଷ୍ଟ କମେଣ୍ଟ ୱିନର୍ ସଲମାନ ରଣା, ତ ଜି ଭାଇ ଭେରି ନାଇସ୍ ସାର୍, ଥ୍ୟାଙ୍କ ୟୁ ଭାଇ। ପିକ୍ ଏନଦର ୱିନର, ପ୍ରଥମ 4 ୱିନର୍ ହିଁ ମୁଁ ଚୁଜ୍ କରିବି। ଓକେ, ତ ସେକେଣ୍ଡ ହେଉଛି ଚିକୁ କ୍ରିଏସନ୍ ଓଡ଼ିଆ ଲୁଟ୍, ଥ୍ୟାଙ୍କସ୍ ବ୍ରୋ, ଥ୍ୟାଙ୍କ ୟୁ। ଥାର୍ଡ଼ ଲୁଟ୍, ଥାର୍ଡ଼ ୱିନର୍ ଯିଏ ରହୁଛନ୍ତି ସିଏ ହେଉଛନ୍ତି କ'ଣ, ଭବାନୀ ମହାନ୍ତ। ଫୋର୍ଥ ଲୁଟ୍ ଦେଖିବା, ଫୋର୍ଥ ଲୁଟ୍ର ୱିନର୍ ହେଉଛନ୍ତି ସାଇ କୃଷ୍ଣ ଅପ୍ ଲୁଟ୍। ତ ଭାଇ 4 ଯାକ ନିଜ ଆମ ଟେଲିଗ୍ରାମରେ ମସ୍ଟ ଟୁ ମସ୍ ଜଏନ୍ ହୁଅନ୍ତୁ, ଏବଂ ମୁଁ ପର୍ସନାଲ୍ ଆଇ ଡ଼ି ସେଠି ଦେଇଦେଇଛି। ତ ଆପଣମାନେ ମୋତେ ନିଜ ପେଟିଏମ୍ ନମ୍ବରକୁ କମେଣ୍ଟ କରନ୍ତୁ, ଠିକ୍ ଅଛି, ନିଜ ପେଟିଏମ୍ ନମ୍ବର ପ୍ରୋଭାଇଡ଼ କରନ୍ତୁ ଏବଂ ନିଜର ଯେଉଁ ୱିନର୍ ବୋଲି ସ୍କ୍ରିନ୍ଶଟ୍ ଗୋଟେ ଦିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ବି ହେଇପାରିବେ ଆମର ଯେଉଁ କମେଣ୍ଟ କଣ୍ଟେଷ୍ଟର ୱିନର। ବାସ୍ ଆପଣଙ୍କୁ ସିମ୍ପୁଲ୍ ସା କଥା, ଓଡ଼ିଆ ଡ୍ରିମ୍ ମନି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାର ଅଛି ଏବଂ ଘଣ୍ଟିକୁ ଅଲ୍ କରିବାର ଅଛି, ତାପରେ ଆପଣମାନଙ୍କ ଟେଲିଗ୍ରାମ୍କୁ ଜଏନ୍ କରିବାର ଅଛି, ତାପରେ ଆପଣମାନଙ୍କୁ ଯେତେ ଫୁଲ୍ ଟୁ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ପ୍ଲସ୍ ଆପଣମାନେ ଯେତେ ପାରିବେ ସେୟାର କରିବେ। ଆପଣ ଯେତେ ବି ସେୟାର କରିବେ, ଯେତେ ୱାଚ୍ କରିବେ, ତେବେ ଆପଣମାନଙ୍କର ପସିବିଲିଟି 100% ରହିବ ଯେ ଆପଣ କମେଣ୍ଟ କଣ୍ଟେଷ୍ଟର ୱିନର୍ ହୋଇଯିବେ। ଓକେ, ତ ଚାଲନ୍ତୁ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଲୁଟ୍ କହିବି, ସେ ଲୁଟ୍ ନାଁ ହେଉଛି ଲୋକାଲ୍ ଭୋକାଲ୍ ନ୍ୟୁଜ୍। ଓକେ, ଲୋକାଲ୍ ଭୋକାଲ୍ ଆପ୍ଲିକେସନ୍ ବିଷୟରେ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ, ଫିର୍ ବି ଗୋଟେ ନୂଆ ଅପଡ଼େଟ୍ ସହିତ ଲୋକାଲ୍ ଭୋକାଲ୍ ଆସିଛି। କ'ଣ ନା, ଫାର୍ଷ୍ଟ ଅଫ୍ ଅଲ୍ ଲଗ୍ଇନ୍ ୱିଥ୍ ମୋବାଇଲ୍ ଯେଉଁ ଲେଖା ହେଇଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ନା, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ରେ କ୍ଲିକ୍ କରିଦେଇକି ଆପ୍ଲିକେସନ୍କୁ ପ୍ଲେଷ୍ଟୋର୍ ବାଲା ଆପ୍ଲିକେସନ୍, ବଢ଼ିଆ ଆପ୍ଲିକେସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଡାଉନଲୋଡ଼୍ କରିଦେଇକି ଏଇଟା ଆପଣ ମୋବାଇଲ୍ ନମ୍ବର୍ ଦେଇଦେବେ, ମୋବାଇଲ୍ ନମ୍ବର୍ ଦେଲା ପରେ ଯାହା ଯାହା ପରମିସନ୍ ମାଗିବ ଆପଣ ତାକୁ ଆଲାଉ କରିଦେବେ, ଠିକ୍ ଅଛି, ଯେଉଁ ବି ପରମିସନ୍ ମାଗିବ ନା ତାକୁ ଆଲାଉ କରିଦେବେ, ଗି ପରମିସନ୍ ଉପରେ କ୍ଲିକ୍ କରିକି ଆପଣ ଆଲାଉ କରିଦେବେ, ଠିକ୍ ଅଛି। ତ ପରମିସନ୍ ଆଲାଉ କଲା ପରେ ବର୍ତ୍ତମାନ ସାଇଟ୍ ଆପଣଙ୍କ ସାମ୍ନାରେ ଓପନିଂ ହୋଇଯିବ। ଓକେ, ତ ଯେଉଁ ସାଇଟ୍ ଓପନିଂ ହୋଇଗଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସାଇନା ବୋନସ୍ ରୂପରେ କିଛି ମିଳିଯିବ। ଓକେ, 5 ଆପଣମାନଙ୍କୁ ସାଇନା ବୋନସ୍, ଏଜ୍ ନ୍ୟୁ ରେଜିଷ୍ଟ୍ରେସନ୍ ସାଇନା ବୋନସ୍ ଆପଣମାନଙ୍କୁ ମିଳିଯିବ। ଓକେ, ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଇଠି ଆପଣ ନ୍ୟୁଜ୍ ପଢ଼ିକି ବି, ଏଇ ଯେଉଁ ନ୍ୟୁଜ୍ ସବୁ ଦେଇଛି ନା, ତ ଏ ନ୍ୟୁଜ୍ ପଢ଼ିକି ବି ଆପଣ ଆର୍ନିଂ କରିପାରିବେ। ତ ନ୍ୟୁଜ୍ ମାନେ ନ୍ୟୁଜ୍ରେ କ୍ଲିକ୍ କରିଦେବେ, ନ୍ୟୁଜ୍ ପଢ଼ିବେ, ଥୋଡ଼ା ବହୁତ ଟିକିଏ ନ୍ୟୁଜ୍ ପଢ଼ିଦେଲେ ଆପଣମାନଙ୍କର ଆର୍ନିଂ ହୋଇଯିବ। ଓକେ, ତ ପର୍ ଡେ ଏଇଟା କିନ୍ତୁ 5 5 ମାତ୍ର ଆପଣମାନଙ୍କୁ ନ୍ୟୁଜ୍ରୁ ଆର୍ନିଂ ହେବ। ତାପରେ 3 କ୍ଲିକ୍ କରିବେ ଆପଣମାନଙ୍କର, ଏଠି ଆପଣମାନଙ୍କୁ ପେଟିଏମ୍ କ୍ୟାସ୍ ମିଳୁଛି, ବହୁତ ବଢ଼ିଆ ପେଟିଏମ୍ କ୍ୟାସ୍। ତ ଏଇ ଯେଉଁ 4th ଲାଇନ୍ ଯେଉଁ ଲେଖା ହେଇ, ତା ଉପରେ କ୍ଲିକ୍ କରିକି ଏଇ ଯେଉଁ ପ୍ରୋଫାଇଲ୍ ହେବ ସେ ପ୍ରୋଫାଇଲ୍ରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆସିଯିବ ଆପଣଙ୍କ ବାଲାନ୍ସ କେତେ, ଏଇଠି ଆପଣଙ୍କ ବାଲାନ୍ସ ସୋ କରେଇବ, ଠିକ୍ ଅଛି। ତ ଏଇଠି 3 ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଏଇ ଯେଉଁ ଇନଭାଇଟ୍ ଅର୍ ଆଣ୍ଡ ଆନ୍, ତା ଉପରେ କ୍ଲିକ୍ କରିବେ, ଏଇଟା ହିନ୍ଦୀ ବାଲା ଆମ ଇଣ୍ଡିଆନ୍ ଆପ୍ଲିକେସନ୍, ତ ବହୁତ ଭଲ ଆପ୍ଲିକେସନ୍। ଓକେ, ତ ଆପଣମାନଙ୍କୁ ଏଇ ଯେଉଁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦେଇକି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦେଇକି ଆପଣମାନଙ୍କୁ ଯାହାକୁ ବି ହଉ ଗୋଟେ ସେୟାର କରିଦେବେ। ସେୟାର କଲା ପରେ ଆପଣଙ୍କ ସାଙ୍ଗ ଆପଣଙ୍କ ରେଫର୍ ଲିଙ୍କ୍ରୁ ରେଜିଷ୍ଟର କରିକି ଯେତେବେଳେ ଆପଣ ମାନେ ସାଇନ୍ ଅପ୍ କରିବ, ମାନେ ମିନ୍ସ ରେଜିଷ୍ଟର କରିବ, ସେତେବେଳେ ଆପଣମାନଙ୍କୁ ଇନଷ୍ଟାଣ୍ଟ ପେମେଣ୍ଟ ମିଳିଯିବ, ଇନଷ୍ଟାଣ୍ଟ 5 କରିକି ମିଳିବ। ଓକେ, ତ ୱିଡ୍ର କରିବା ପାଇଁ କ'ଣ କରିବାର ଅଛି, ଏଇଟା ରହିଲା ଆପଣ ପର୍ ରିଫର୍ 5 ଓକେ। ୱିଡ୍ର କରିବା ପାଇଁ ସିମ୍ପୁଲ୍ କଥା, ସେଇ ପ୍ରୋଫାଇଲ୍ରେ କ୍ଲିକ୍ କରିଦେବେ ଯେଉଁ ଲେଖା ହେଇଛି ଆପଣମାନଙ୍କ ମିନିମମ୍ ଆଦରେ 30 ଥିଲେ ଆପଣ 20 ରିଡିମ୍ କରିପାରିବେ, ଏବଂ ରିଡିମ୍ର କୌଣସି ଚାର୍ଜେସ୍ ଲାଗିବନି, ଇନଷ୍ଟାଣ୍ଟ ପେମେଣ୍ଟ ଆସିବ। ଦେଖନ୍ତୁ ମୋର ବର୍ତ୍ତମାନ 17 ଅଛି, ତ ଯେତେବେଳେ 30 ହେଇଯିବ ମୁଁ ଇନଷ୍ଟାଣ୍ଟ 20 ରିଡିମ୍ କଲେ ଆସିଯିବ। ମୁଁ ପେଟିଏମ୍, ଦେଖନ୍ତୁ ଆପଣଙ୍କ ସାମାନେ ଲାଇଭ୍ ପେଟିଏମ୍ ଓପନିଂ କରୁଛି, ପେଟିଏମ୍ ଓପନ୍ କଲି ଆପଣଙ୍କ ସାମ୍ନାରେ। ପେଟିଏମ୍ ଓପନ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ପ୍ରୋଫାଇଲ୍ ପେଟିଏମ୍ ବାଲାନ୍ସ ସେକ୍ସନ୍ ଯାଇ ଦେଖାଇ ଦେଉଛି। ଦେଖନ୍ତୁ ମୋତେ ଇନଷ୍ଟାଣ୍ଟ ପେମେଣ୍ଟ ମଧ୍ୟ ମୋତେ ପେଟିଏମ୍ ବାଲାନ୍ସରେ ଦେଖାଇ ଦେଉଛି। ମୋତେ ଇନଷ୍ଟାଣ୍ଟ ପେମେଣ୍ଟ ରିସିଭ୍ ହୋଇଥିଲା ଆଜିକା ଡେଟ୍ରେ, ଲୋକାଲ୍ ଭୋକାଲ୍ ନ୍ୟୁଜ୍ ତରଫରୁ ମୋତେ ପେମେଣ୍ଟ ରିସିଭ୍ ହୋଇଥିଲା 8 February 11:06। ଓକେ, ତ ମୁଁ 11:44 ଭିଡ଼ିଓ ବନାଉଛି, 11:06 ମୋତେ ପେମେଣ୍ଟ ରିସିଭ୍ ହୋଇଥିଲା, ଇନଷ୍ଟାଣ୍ଟ ପେମେଣ୍ଟ ରହିଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ସମସ୍ତେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ରେଜିଷ୍ଟର କରନ୍ତୁ, ଆଉ ଯାହା ବି ପ୍ରୋବ୍ଲେମ୍ ରହିବ ସାର୍ ଆପଣମାନେ ଟେଲିଗ୍ରାମରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଓକେ,
ତ ଚାଲନ୍ତୁ ସେକେଣ୍ଡ ବିଗେଷ୍ଟ ଧମାଲ ଲୁଟ୍ ବିଷୟରେ କହିଦେଉଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ବିଗେଷ୍ଟ ଲୁଟ୍, ଏମିତି ଗୋଟେ ଲୁଟ୍ ଯେଉଁଟାକି ଆମକୁ କହି ମାନେ ଏଇ ଟାଇପ୍ର ଭିଡ଼ିଓ ବି ବନେଇବାକୁ ଟିକେ ଲାଜ ଲାଗୁଛି, ଫିର୍ ବି ଯେହେତୁ ଆପଣମାନଙ୍କ ଆର୍ନିଂ ହେବ ତ ସେଥିପାଇଁ ସେ ଭିଡ଼ିଓ ମୋତେ ବନେଇବାକୁ ପଡ଼ୁଛି। ଠିକ୍ ଅଛି, ତା ଇଣ୍ଟରଫେସ୍ ଏତେ ଖାସ ନୁହଁ, ସେକ୍ସୁଆଲ ଇଣ୍ଟରଫେସ୍, ପ୍ରୋବାବିଲିଟି ଇଣ୍ଟରଫେସ୍। ଓକେ, ତ ଛାଡ଼ନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଇଟା ଗୋଟେ ବିଗେଷ୍ଟ ଆର୍ନିଂ କହିବାକୁ ଗଲେ ମାନେ କିଛି ଖରାପ ହେବନି। ଓକେ, ଦେଖନ୍ତୁ କେମିତି। ତ ଏଇ ଅଲରେଡ଼ି ଆପଣମାନଙ୍କର ସାଇନ୍ ଅପ୍ ନାଁ ଯେଉଁ ଲେଖା ହେଇଛି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିକି ତାକୁ ଓପନ୍ କଲା ପରେ ଆପଣମାନଙ୍କ ରେଜିଷ୍ଟର୍ ନାଁରେ ସାଇନ୍ ଅପ୍ ନାଁରେ କ୍ଲିକ୍ କରିକି ଆପଣ ଫୋନ୍ ନମ୍ବର୍ ମାଗିବ, ଭେରିଫିକେସନ୍ କୋଡ଼୍ ମାଗିବ, ଆପଣ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼, ତାପରେ ଇନଭିଟେସନ୍ କୋଡ଼୍, ଇନଭିଟେସନ୍ କୋଡ଼୍ ଆପଣ ଅଲରେଡ଼ି ପୁଟ୍ ହେଇକି ଥିବ, ତାପରେ ରିଏଲ୍ ନେମ୍ ଆପଣମାନଙ୍କ ଦେବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, IFSC କୋଡ଼୍ ଦେବେ, ଏତିକ ଦେବେ। ଦେଇସାରିଲା ପରେ ସାଇନ୍ ଅପ୍ କରିଦେବେ। ତ ମୁଁ ସାଇନ୍ ଅପ୍ କରିନେଉଛି। ଏଠି ଆପଣମାନଙ୍କୁ ନା ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଇଠି ଆପଣଙ୍କୁ ଯେଉଁ ସ୍କିପ୍ ଲେଖା ହେଇଛି ନା, କ୍ଲିକ୍ ଟୁ ଏଣ୍ଟର୍, ଯାହା ମାରୁଛନ୍ତି ମାରନ୍ତୁ, ମାରିକି ଆଣ୍ଟର୍ କରିଦେବେ ଭିତରେ। ଆଣ୍ଟର୍ କଲା ପରେ ବର୍ତ୍ତମାନ ଆପଣମାନଙ୍କୁ ଆଇ ନୋରେ କ୍ଲିକ୍ କରିଦେବେ। ଆଇ ନୋରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ବ୍ୟାକ୍ କରିକି ଆସିବେ। ଆପଣମାନଙ୍କୁ ଡେଲି ଚେକ୍ ଇନ୍ ପାଇଁ କିଛି ବୋନସ୍ ରହିବ। ଓକେ, ତ ସାଇନ୍ ଅପ୍ ସାଇନିଂ ଇନ୍ ଉପରେ ଟଚ୍ କରିଦେବେ। ସାଇନିଂ ଇନ୍ ଉପରେ ଟଚ୍ କଲା ପରେ ଆପଣମାନଙ୍କୁ ମାଇ ସେକ୍ସନ୍ ଆସିବେ। ମାଇ ସେକ୍ସନ୍ ଆସିଲା ପରେ ଆପଣମାନଙ୍କୁ ଏଇଠି ସାଇନ୍ ଅପ୍ ବୋନସ୍ ମିଳିଯିବ 140 ଟଙ୍କା ବା 145 ଟଙ୍କା। ସରି ଫ୍ରେଣ୍ଡସ୍, 145, ସର୍ଭର ସ୍ଲୋ ଅଛି, ସର୍ଭର ନୁହେଁ, ନେଟ୍ ଡାଉନ୍ ଅଛି, ସେଥିପାଇଁ 140 ଟଙ୍କା ଦେଖାଉଛି। ଓକେ, ତ ଦେଖନ୍ତୁ 145 ଟଙ୍କା ସୋ କରେଇଗଲା। ଓକେ, ତ ତାପରେ ଏଇଟା ଗୋଟେ ମାନେ ତ ଏ ଆପ୍ଲିକେସନ୍ରେ ଆପଣମାନେ ସିମ୍ପୁଲ, ଆପଣମାନେ ସମସ୍ତଙ୍କୁ ମନେଥିବ ରୟାଲ୍ ୱିନ୍ ଆପଣମାନେ ଖେଳୁଥିବେ ପ୍ରାୟ, ଭାଇ ଏବେ ବି ତ ଖେଳୁଥିବେ ନୁହଁ କି? ରୟାଲ୍ ୱିନ୍ ଭଳିଆ ସେମ୍ ଟୁ ସେମ୍ ଜିନିଷ ଏଠି ଅଛି। ତ ପୁରା ସେମ୍ ଟୁ ସେମ୍ ମିନ୍ସ ଆପଣମାନଙ୍କର ସିମ୍ପୁଲ ସେ କଥା, 145 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଗଲା ପରେ ଆପଣମାନଙ୍କୁ ଏଇଠି ଏଇ ଯେଉଁ ଏମର୍ଡ କିଙ୍ଗ ଡାଇମଣ୍ଡ ଡାଇସ୍ ଗୋଲ୍ଡ ହାଉସ୍ ଲକି କଲର୍, ତ ଆପଣମାନଙ୍କୁ ସିମ୍ପୁଲ ସେ କଥା ଏଇ ଯେଉଁ ରୁବି କୁଇନ୍ ତାକୁ ଖେଳିବାକୁ ନାହିଁ, ଏମର୍ଡ କିଙ୍ଗ ଯେଉଁ ରହିଛି ତା ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କୁ 3 ମିନିଟ୍ର ଟାଇମ୍ ରହିବ। ଓକେ, ତ ଏଇଠି ଆପଣମାନଙ୍କ 3 ମିନିଟ୍ର ଟାଇମ୍ ରହିବ। 3 ମିନିଟ୍ ଭିତରେ ଆପଣମାନଙ୍କୁ ଏଠି ଚୁଜ୍ କରିବାର ଅଛି ଯେ ଓଡ଼ ଆସିବ ନା ଇଭିନ୍ ଆସିବ, ନାଇଁ ତ ସ୍ମଲ୍ ଆସିବ ନା ଲାର୍ଜ ଆସିବ, ତ ଆପଣଙ୍କୁ ଗୋଟେ ଚୁଜ୍ କରିବାର ଅଛି। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଇଗଲା ତାହେଲେ ଆପଣମାନେ ଇଜିଲି ତା'ର ଡବଲ୍ ପଇସା ଆର୍ନିଂ କରିପାରିବେ। ଯେତିକି ପଇସା ଲଗେଇବେ ତା ଡବଲ୍ ପଇସା ଆର୍ନିଂ ହେବ। ସାଇନ୍ ଅପ୍ ବୋନସ୍ରୁ ଖେଳିବେ, ଡିପୋଜିଟ୍ କରିବେନି। ଓକେ, ମୁଁ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ କଥା ହିଁ କହୁଛି। ତ ଜାଣିବେ କେମିତି କ'ଣ ଆସିବ ବୋଲି, ସିମ୍ପୁଲ୍ କଥା, ମୋର ବଟନ୍ରେ କ୍ଲିକ୍ କରିଦେବେ। ମୋର ବଟନ୍ରେ କ୍ଲିକ୍, ଲଟେରୀ ରେକର୍ଡ଼ ଲେଖା ହେଇଛି, ସେ ଲଟେରୀ ଗୋଟେ ସିକ୍ରେଟ୍ ଜିନିଷ କହୁ, ଶୁଣନ୍ତୁ, ଲଟେରୀ ରେକର୍ଡ଼ରେ କ୍ଲିକ୍ କରିଦେବେ। ଲଟେରୀ ରେକର୍ଡ଼ରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବ ଯେ ପୂର୍ବରୁ ସବୁ କ'ଣ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଠି ଏଇଠୁ ସବୁବେଳେ ଲକ୍ଷ୍ୟ କରିକରି ଚାଲନ୍ତୁ ଯେ ଯାହା ଆସିବ ଆପଣ ଯଦି ତାହାରି ଉପରେ ଲଗାଉଛନ୍ତି ତେବେ ଜିତିଯିବେ ଇଜିଲି। ଓକେ, ଗୋଟେ କଥା ମନେ ରଖିବେ ଯେ ଧରନ୍ତୁ ଓଡ଼ ସ୍ମଲ୍ ବା ଲାର୍ଜ ଇଭିନ୍ ଯାହା ବି ଖେଳନ୍ତୁ, ଯାହା ଆସିବ ତାହାରି ଉପରେ ଲଗେଇବେ। ମନେ କରନ୍ତୁ ଆପଣମାନଙ୍କର ଆସିଲା ଓଡ଼, ତ ଓଡ଼ ଉପରେ ଲଗେଇବେ। ଯଦି ଇଭିନ୍ ଆସିଲା ତ ଇଭିନ୍ ଉପରେ, କେବଳ ଟିକେ ଲକ୍ଷ୍ୟ କରିବେ ସ୍ମଲ୍ ଓଡ଼, ସ୍ମଲ୍ ଓଡ଼, ସ୍ମଲ୍ ଓଡ଼ ଯଦି କରେ ଟିକେ ରହିଯିବେ, ନାଇଁ ତ ଲାର୍ଜ ସ୍ମଲ୍, ଲାର୍ଜ ସ୍ମଲ୍ କରେ ଯଦି ସେ ତାହେଲେ ରହିଯିବେ। ତ ଇଏ ତ ରହିଲା 3 ମିନିଟ୍ର ଖେଳ। ଯଦି ଆପଣ ଚାହିଁବେ ତା ପୂର୍ବରୁ କି ମୋର 3 ମିନିଟ୍ କାହିଁକି ୱେଟ୍ କରିବି, ମୁଁ 2 ମିନିଟ୍ରେ କରିପାରିବି, ବଢ଼ିଆ କଥା। ଲକି ଗୋଲ୍ଡ ହାଉସ୍ରେ ଆପଣ 1 ମିନିଟ୍, ମାତ୍ର 1 ମିନିଟ୍କୁ ଗୋଟେ ଆନ୍ସର୍ ଆପଣଙ୍କୁ ଚୁଜ୍ କରିବାର ଅଛି, ଏତିକି ଟଙ୍କା ଲଗେଇବାର ଅଛି। ତ ଆର ଅନଲିମିଟେଡ୍ ଟ୍ରିକ୍ ମଧ୍ୟ ସେମ୍ ସେମ୍ କଥା। ଯଦି ଆପଣ ମିନିମମ୍ ୱିଡ୍ରଲ୍ କହିବାକୁ ଗଲେ ସିମ୍ପୁଲ୍ ସେ କଥା, ଆପଣମାନଙ୍କୁ 145 ଟଙ୍କାର ବେଟ୍, ଆପଣ ମିନିମମ୍ଟା ବେଟ୍ ଲଗେଇବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ୱିଡ୍ର କରିପାରିବେ। ଭାଇ 145 ଟଙ୍କା ବହୁତ କମ୍ କଥା, ମୋ ତ ବହୁତ ବଢ଼ିଆ। ଓକେ, ତ ୱିଡ୍ର ଉପରେ ଟଚ୍ କରିଦେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେଠି ଠିକ୍ଠାକ୍ ଦେଇଥିବେ। ଓକେ, ତ ତାପରେ ୱାର୍ଗେନିଂ ଆମାଉଣ୍ଟ ଆପଣଙ୍କ 145 ଥିବ, ସେଠି ଆପଣ ୱିଡ୍ରାଲ୍ ଆମାଉଣ୍ଟରେ ମିନିମମ୍ ୱିଡ୍ରାଲ୍ ଆମାଉଣ୍ଟ 100 ଟଙ୍କା, ମ୍ୟାକ୍ସିମମ୍ ହେଉଛି 50,000 ଟଙ୍କା। ତ ୱିଡ୍ରାଲ୍ ଆପଣମାନଙ୍କ ଯେତେବେଳେ ବି 100 କ୍ରସ୍ କରିଯିବ, ମିନିମମ୍ ୱିଡ୍ରାଲ୍ ଯେଉଁ ଏଇ ୱାର୍ଗେନିଂ ଆମାଉଣ୍ଟ ଯେତେବେଳେ ବି ଶୂନ ହେଇଯିବ, ଯଦି ଆପଣ ବାଲାନ୍ସ ଯାହା ବି ଥିବ ୱିଡ୍ରଲ୍ କରିବେ, ୱିଡ୍ର ଉପରେ ଟଚ୍ କରିଦେବେ, ୱିଡ୍ର ୱିଦିନ୍ 2 ଘଣ୍ଟା ଭିତରେ ମୋଷ୍ଟ ଟୁ ମୋଷ୍ଟ ଆପଣମାନଙ୍କ ଆକାଉଣ୍ଟରେ ଆସି ପହଞ୍ଚିବ ୱିଦଆଉଟ୍ ଚାର୍ଜେସ୍ରେ। ତ ଅନଲିମିଟେଡ଼୍ ଆକାଉଣ୍ଟ ବନାନ୍ତୁ ଯଦି ପାରୁଛନ୍ତି, ସେମ୍ ଡିଭାଇସ୍ ମାନେ ଅଲଗା 2ଟା ଡିଭାଇସ୍ରେ 2ଟା ଆକାଉଣ୍ଟ ବନେଇକି 145 ଖେଳିକି ଆପଣ ସେଟାକୁ ୱିଡ୍ର ମଧ୍ୟ କରିପାରିବେ। ଇଏ ରହିଲା ସବୁଠୁ ଭଲ ଟ୍ରିକ୍, ତ ସମସ୍ତେ ଆକୁ ୟୁଜ୍ କରନ୍ତୁ। ତ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁହନ୍ତୁ ନିହାତି ଆଜିକା ଭିଡ଼ିଓ କେମିତି ଲାଗିଲା। ଓକେ,